ଆପଣ ଦେଖୁଛନ୍ତି ଆମ ଟିଭି। ଏପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ମୁକାବିଲରେ ଲାଗି ପଡ଼ିଛନ୍ତି, ଏପରିକି ଏହାର ମେଡିସିନ୍ ବି ବାହାରି ପାରିନି। କିନ୍ତୁ ଏହା ମଧ୍ୟରେ ଚୀନରେ ଆଉ ଏକ ଭାଇରସ୍ ବ୍ୟାପିବା ଖବର ଆସିଛି। ଚୀନର ସରକାରୀ ମିଡିଆ ସଂସ୍ଥା ଗ୍ଲୋବାଲ୍ ଟାଇମ୍ସ ଅନୁସାରେ ଚୀନର ୟୁନାନ୍ ପ୍ରାନ୍ତରେ ଏକ ନୂଆ ଭାଇରସ୍ ବ୍ୟାପିଛି। ଖାଲି ସେତିକି ନୁହେଁ, ଏଥିରେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହାର ନାଁ ହେଉଛି ହଣ୍ଟା ଭାଇରସ୍। ଗ୍ଲୋବାଲ୍ ଟାଇମ୍ସ ଅନୁସାରେ ହଣ୍ଟା ଭାଇରସ୍ରେ ପୀଡ଼ିତ ବ୍ୟକ୍ତି ବସ୍ରେ ସାରଙ୍ଗ ପ୍ରାନ୍ତରୁ ଫେରୁଥିଲେ, ସେହି ସମୟରେ କରୋନା ଯାଞ୍ଚ ସମୟରେ ଏହି ଭାଇରସ୍ ସମ୍ପର୍କରେ ଜଣାପଡ଼ିଲା। ଏହି ବସ୍ରେ ସମୁଦାୟ 32 ଲୋକ ଥିଲେ। ସବୁ ଯାତ୍ରୀଙ୍କ ଯାଞ୍ଚ କରାଗଲା। ଯେତେବେଳେ ଚୀନ ଏହି ସୂଚନା ସେୟାର କଲା, ସେତେବେଳେ ସୋସିଆଲ ମିଡିଆରେ ହଙ୍ଗାମା ହୋଇଗଲା। ୟୁଏସ୍ ସେଣ୍ଟର ଫର୍ ଡିଜିଜ୍ ଆଣ୍ଡ କଣ୍ଟ୍ରୋଲ ଅନୁସାରେ ହଣ୍ଟା ଭାଇରସ୍ ମୂଷାର ମଳ ମୂତ୍ର ଓ ଛେପ ବା ଲାଳରେ ରହିଥାଏ। ଯେତେବେଳେ ଏହା ବାୟୁମଣ୍ଡଳରେ ମିଶିଥାଏ, ସେତେବେଳେ ଏହି ବାୟୁ ମଣିଷକୁ ସଂକ୍ରମିତ କରିଥାଏ। ହଣ୍ଟା ଭାଇରସ୍ ଶ୍ୱାସ ମାଧ୍ୟମରେ ଶରୀରକୁ ଯାଇଥାଏ। ଏହାର ପ୍ରାରମ୍ଭିକ ଲକ୍ଷଣରେ ଆକ୍ରାନ୍ତକୁ ଥଣ୍ଡା ଲାଗିଥାଏ ଏବଂ ଜ୍ୱର ଆସିଥାଏ। ଏହାପରେ ମାଂସପେଶୀରେ ଦରଜ ହୋଇଥାଏ। ଯଦି ଏହା ମଧ୍ୟରେ କରୋନା ଭଳି ବ୍ୟାପିବ, ତେବେ ସମସ୍ତେ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।